आज आम बाहर आली बजार चलतु आली बजार आम आज बुलिक देखा जमीन कौन आली बजार अटे कौन कौन सब देखा मिले चलतु ଇଏ ହେଉଛି ଆମ ଆଳିର ଅଦାଲତ। ଏଠାରେ ଛୋଟ ଛୋଟ କେସ୍ ସଲ୍ଭ କରାଯାଏ। ଇଏ ହେଉଛି ଆଳିର ତହସିଲ ଅଫିସ। ଇଏ ହେଉଛି ଆଳିର ବସ୍ ଷ୍ଟାଣ୍ଡ। ଲକଡାଉନ ପାଇଁ ଏବେ ବସ୍ ଏଠି ରଖାଯାଉନି। ମାଲିକମାନେ ନିଜ ନିଜ ଘର ପାଖରେ ନିଜ ବସ୍ ରଖୁଛନ୍ତି। ଇଏ ହେଉଛି ଆଳିର ବଡ଼ ମେଡ଼ିକାଲ। ଏଇଠାରେ ଏଉଠୁ ମେଡ଼ିକାଲ ଷ୍ଟୋର ସବୁ ଆରମ୍ଭ ହେଇଛି ଗୋଟା ଗୋଟା ଲାଇନ୍ରେ। ବହୁତ ଜାଗାରେ ଆଳି ବଜାର ଉପରେ ଛାଡ଼ିକି ଛାଡ଼ିକି ମେଡ଼ିକାଲ ଷ୍ଟୋର ବହୁତ ଗୁଡ଼ା ଦେଖିବାକୁ ମିଳିଛି। ଇଏ ହେଉଛି ଆମ ଆଳିର ବ୍ଲକ। ରୋଡ଼ ପାଖରେ ଛୋଟ ଛୋଟ ହୋଟେଲ ଆଉ ଲସି ଦୋକାନୀ ସବୁ ଲାଗିକି ରହିଛି। ଫଳ ଦୋକାନ ମଧ୍ୟ ଦେଖାଯାଉ ମିଳିଛି। ଇଏ ହେଉଛି ଆଳି ବଜାରର ମିଡ଼ିଲର ମେନ୍ ଛକ। ଏପଟକୁ ଯେଉଁ ରୋଡ଼ଟା ଯାଉଛି ହେଉଛି ବରାଜୀ ମନ୍ଦିରକୁ। ଆଉ ଏଇ ଯେଉଁ ରୋଡ଼ଟା ଯାଇଛି ଏ ଆଗକୁ ପୁରା ସିଙ୍ଗିରି ଦେଇକି ପଟାମୁଣ୍ଡେଇ ଆଡ଼କୁ ରାସ୍ତା ଅଛି। ଇଏ ହେଉଛି ଆଳି ବଜାର। ଇଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ, ଯାହାକି ଆଳି ବଜାର ଗୋଟେ ବାସ ଅଛି ବ୍ୟାଙ୍କଟି। ଆଉ ଇଏ ଦେଖୁଛନ୍ତି ନୂଆ ସପିଂ ମଲ୍ ଗୋଟେ ଓପନ୍ ହେଇଛି MCT। ଆଗକୁ ଦେଖିବା ବଜାରରେ ନୂଆ ନୂଆ ସପିଂ ମଲ୍ ଓପନ୍ ହେଇଯାଇଛି। ଇଏ ହେଉଛି ଶ୍ରୀକ୍ରିଷ୍ଣା ସପିଂ ମଲ୍। ଆଗକୁ ଯିବା କେତେ ସବୁ ଦୋକାନ ଓପନ୍ ହେଇଯାଇଛି ଏଠି ସବୁ ନୂଆ ନୂଆ। ଦେଖନ୍ତୁ ଏଠି କେତେ ନ୍ୟୁ ଫର୍ଣ୍ଣିଚର୍ ଦୋକାନ ବି ଓପନ୍ ହେଇଯାଇଛି ଏଠି ସପିଂ। ଏଉଠୁ ଆମର ବଜାର ଶେଷ ହେଉଛି।